ତେଣୁ ପୁନର୍ବାର ସ୍ୱାଗତ ଏବଂ ଏହା ହେଉଛି ଲେକ୍ଚର ସଂଖ୍ୟା ସଇଁତିରିଶ ଆମେ ସିଷ୍ଟମ୍ ଅଫ୍ ଲିନିୟର କେସନ୍ସ ଉପରେ ଆମର ଚର୍ଚ୍ଚା ଜାରି ରଖିବା ଏବଂ ବିଶେଷ ଭାବରେ ଆଜି ଆମେ ସଲ୍ୟୁସନ୍ ଟେକ୍ନିକ୍ ଖୋଜିବୁ ତାହା ହେଉଛି ଗସ୍ଲିମିନେସନ୍ ମେଥଡ଼ ତେଣୁ ଆମେ ଏ ବିଷୟରେ ଆଲୋଚନା କରିବା ଗସ୍ଏଲିମିନେସନ୍ ମେଥଡ୍ ଏବଂ ସେଠାରେ ଆମେ ଦେଖିବା ଏହାକୁ ଏକ ଅତିବ୍ୟବସ୍ଥିତ ବିଲୋପ ଟେକ୍ନିକ୍ ବ୍ୟବହାର କରି ସଲ୍ୟୁସନ୍ କିପରି ପାଇବେ ଏବଂ ସମାନ ସାହାଯ୍ୟରେ ଆମେ ସମାଧାନର କନସିଷ୍ଟେନ୍ସି ବିଷୟରେ ମଧ୍ୟ କହିବୁ ଯାହାର ଅର୍ଥ ହେଉଛି ସଲ୍ୟୁସନ୍ ଅସ୍ତିତ୍ୱ ଏବଂ ଅସ୍ତିତ୍ୱ ବିଷୟରେ ଏହି ଟେକ୍ନିକ୍ ସାହାଯ୍ୟରେ ସିଷ୍ଟମ୍ର ସମାଧାନ ଅଛି କି ନାହିଁ ତାହା ଚିହ୍ନଟ କରିପାରିବା ଏବଂ ଏହାର ୟୁନିକ୍ କିମ୍ବା ଏହାର ସମାଧାନ ନାହିଁ ଏସବୁ ପରିଚୟ ଆମେ ମଧ୍ୟ କରିପାରିବା ଏହି ଗସ୍ ଏଲିମିନେସନ୍ ମେଥଡ଼୍ ସହିତ ଯାଞ୍ଚ କରନ୍ତୁ ତେଣୁ ସିଷ୍ଟମ୍ ଅଫ୍ ଲିନିୟର କେସନ୍ସ ସଲ୍ୟୁସନ୍ ପଦ୍ଧତିଗୁଡ଼ିକରେ ଆମର ନିର୍ଣ୍ଣୟକାରୀ ପଦ୍ଧତି ପସନ୍ଦ କରିବାକୁ ଅନ୍ୟାନ୍ୟ ପଦ୍ଧତି ଅଛି ଆପଣ ନିଶ୍ଚିତ ଭାବରେ ପରିଚିତ କିମ୍ବା ଆମେ ଏହି କାମରେ ସୁଲ୍ ବୋଲି କହିଥାଉ ତେଣୁ ଏହି ଡିଟର୍ମିନାଣ୍ଟ ସାହାଯ୍ୟରେ ଆମେ ସଲ୍ୟୁସନ୍ ପାଇଥାଉ ଏବଂ ଯେତେବେଳେ ଆମର ଏକ ସିଷ୍ଟମ୍ ଥାଏ ଯେଉଁଠାରେ ଏକ ୟୁନିକ୍ ସମାଧାନ ଏକ୍ଜିଷ୍ଟ ଥାଏ ଏହା ସମ୍ଭବ ହୋଇଥାଏ ସମାନ ସମୀକରଣ ସଂଖ୍ୟା ସମୀକରଣ ଅଜ୍ଞାତ ସଂଖ୍ୟା ସହିତ ସମାନ ଏବଂ ସେହି କ୍ଷେତ୍ରରେ ସିଷ୍ଟମ୍ର ଏକ ୟୁନିକ୍ ସଲ୍ୟୁସନ୍ ଅଛି ଏହାର ସଲ୍ୟୁସନ୍ ପାଇବା ସମ୍ଭବ ସିଷ୍ଟମ୍ ଅଫିକେସନ୍ସ ବ୍ୟବହାର କରି ଏକ ଛୋଟ ସମୀକରଣର ସିଷ୍ଟମ୍ ଆମର ମଧ୍ୟ ମାଟ୍ରିକ୍ ଇନଭର୍ସନ୍ ମେଥଡ଼୍ ଅଛି ଯେଉଁଠାରେ ଏହା ଏକ୍ସ ଏହି ସିଷ୍ଟମ୍ ବି ସହିତ ଇକ୍ୱାଲ ମାଟ୍ରିକ୍ସର ଇନଭର୍ସ ଥରେ ପାଇଲେ ଆମେ ସମାଧାନ କରିପାରିବା ତେଣୁ এই এনে লেখিপাৰ যে ইনভৰ্ছ বি সৈতে সমান এবাৰে আমাৰ ইনভৰ্ছ ঠাই তেণু আমি এই বি দ্বাৰা গুণিত হবা এপেৰে আমি একশ পাইবু তে যদি আমাৰ অঁ এক মাট্ৰিকৰ ইনভৰ্ছ আমে সহজে লেখিবা চিষ্টম চল্যুচন বৰ্তমান এয়াটিকি অধিক জেনেৰাল মামলা যা আমি এই গছ লিমিন মেথড বিষয়ে কয়ু তেঠাৰে আমি যেতিবাৰে মামলাগুড়িকাৰবাৰ কৰিব ଅଣୟୁନିକ୍ ସମାଧାନର ଅର୍ଥ ହେଉଛି ଅସୀମ ଅନେକ ସଲ୍ୟୁସନ୍ କିମ୍ବା ସିଷ୍ଟମ୍ର କୌଣସି ସଲ୍ୟୁସନ୍ ନାହିଁ ତେଣୁ ଏହିସବୁ ଆମେ କରିପାରିବା ଏହା ସହିତ ଏହାକୁ ଆକଳନ କର ଗସେଲିମିନେସନ୍ ଟେକ୍ନିକ୍ ଏବଂ ଆମର ପୁନରାବୃତ୍ତି ପଦ୍ଧତି ଅଛି ଯାହା ହେଉଛି ଜ୍ୟାକୋବି ଏବଂ ଗସେଡେଲ୍ ପଦ୍ଧତି ସମାଧାନ ପାଇଁ ଯେତେବେଳେ ଆମର ଏ ସିଷ୍ଟମ୍ ଅଛି ସଂଖ୍ୟା କିମ୍ବା ପ୍ରତୀକ ସହିତ ଅକ୍ଷର ମଧ୍ୟ ବ୍ୟବହାର କରି ତେଣୁ ପ୍ରକୃତରେ ବହୁତ ବଡ଼ ସିଷ୍ଟମ୍ ତେଣୁ ଏହି ସମସ୍ତ ପଦ୍ଧତି ଯାହା ଆମେ ଡିଟରମିନାଣ୍ଟ ଗସଲିମିନେସନ୍ ବିପରୀତ ପଦ୍ଧତି ଏହି ପଦ୍ଧତି ଅଛି ସେମାନେ ପ୍ରକୃତରେ ବିଫଳ ହୁଅନ୍ତି କିମ୍ବା ଅଧିକ ଟାଇମ୍ ନିଅନ୍ତି ତେଣୁ ଆମେ ଏହି ପୁନରାବୃତ୍ତି ପଦ୍ଧତି ଗ୍ରହଣ କରୁ ତେଣୁ ଏଠାରେ ପ୍ରଥମ ତିନିଟି ପଦ୍ଧତି ପ୍ରତ୍ୟକ୍ଷ ପଦ୍ଧତିରେ ପଡ଼େ ପ୍ରତ୍ୟକ୍ଷ ପଦ୍ଧତିଗୁଡ଼ିକ ଅର୍ଥାତ୍ ଆମେ ପ୍ରକୃତରେ ସଠିକ୍ ସଲ୍ୟୁସନ୍ ପାଇଥାଉ ସିଷ୍ଟମ୍ ବ୍ୟବହାର କରୁଛି ଏହି ଟେକନିକ୍ଗୁଡ଼ିକ ସେମାନେ ଆମକୁ ଦେଉଥିବା ପୁନରାବୃତ୍ତି ପଦ୍ଧତିଗୁଡ଼ିକ ସିଷ୍ଟମ୍ ସମୀକରଣ ପ୍ରଣାଳୀର ଆନୁମାନିକ ସମୀକରଣ ତେଣୁ ଆମେ ଏହି ଲେଖ୍ୟରେ ଏହି ଗସ୍ ଏଲିମିନେସନ୍ ମେଥଡ୍ ବିଷୟରେ ଆଲୋଚନା କରିବା ଯାହା ବହୁତ ଏକ ଜେନେରାଲ ପ୍ରତ୍ୟକ୍ଷ ପଦ୍ଧତି ଏବଂ ଆମେ ଏହା ବିଷୟରେ ମଧ୍ୟ ଆଲୋଚନା କରିବା କିଛି ଟେକ୍ନିକ୍ ଏଲିମେଣ୍ଟାରୀ ରୋ ଅପରେସନ୍ ସହ ତେଣୁ ପ୍ରାଥମିକ ଧାଡ଼ି ଅପରେସନ୍ ଦ୍ୱାରା ଆମେ କ'ଣ କହିବାକୁ ଚାହୁଁ ତେଣୁ ଆମେ ଏର ଆଇ ଏବଂ ଯେ ଧାଡ଼ି ଇଣ୍ଟରଚେଞ୍ଜ କରିପାରିବା ଏହି ମ୍ୟାଟ୍ରିକ୍ସ ଏବଂ ଯଦି ସମୀକରଣର ସିଷ୍ଟମକୁ ଫେରିଯାଅ କାରଣ ଆମେ ଲେଖୁଥିବା ସିଷ୍ଟମ୍ ଅଫିକେସନ୍ସ ପାଇଁ ମ୍ୟାଟ୍ରିକ୍ ତେଣୁ ଏହି ରୋ ପରିବର୍ତ୍ତନ କରିବା କିଛି ନୁହେଁ କେବଳ ଉଦାହରଣ ସ୍ୱରୂପ ଦ୍ୱିତୀୟ ସମୀକରଣ ଲେଖିବା ପ୍ରଥମ ସ୍ଥାନରେ ଏବଂ ଦ୍ୱିତୀୟ ସ୍ଥାନରେ ପ୍ରଥମ ସମୀକରଣ ତେଣୁ ଏହାର ସଲ୍ୟୁସନ୍ ସହିତ କୌଣସି ସମ୍ପର୍କ ନାହିଁ ଏବଂ ଏଲିମେଣ୍ଟାରି ରୋ ଅପରେସନ୍ସ ଟର୍ମ ମ୍ୟାଟ୍ରିକ୍ସ ସହିତ କାର୍ଯ୍ୟ କରିବ ଯାହାକୁ ଆମେ ଇଣ୍ଟରଚେଞ୍ଜ କରିପାରିବା ଆମେ ବଦଳାଇ ପାରିବା ଯେକୌଣସି ଦୁଇଟି ରୋଗୁଡ଼ିକ ମ୍ୟାଟ୍ରିକ୍ସ ଦ୍ୱିତୀୟଟି ଆମେ ଆଇତମର ଗୁଣ କରିପାରିବା ମାନେ ଯେକୌଣସି ରୋ ଏକ ନଞ୍ଜିରୋ ନମ୍ବର ଲାମ୍ବଡ଼ା ଦ୍ୱାରା ଏବଂ ଏହା ଆମ ସହିତ ଅଛି ବୋଲି କହିବା ସହିତ ସମାନ ଆମର ସେହି ସମୀକରଣ ଗୁଡ଼ିକ ଅଛି ଏବଂ ଆମେ ଯେକୌଣସି ସଂଖ୍ୟା ଦ୍ୱାରା ଯେକୌଣସି ସମୀକରଣକୁ ବଦଳୁଛୁ ଏବଂ ପୁନର୍ବାର ସେହି ସିଷ୍ଟମ୍ର ସଲ୍ୟୁସନ୍ ରହିବ ଆମେ ସେହି ଅପରେସନ୍ ସହିତ ସମାନ ରହିଥାଉ ତର୍ମ ମାଟ୍ରିସେସ୍ ଦୃଷ୍ଟିରୁ ଆମେ ଏ ବିଷୟରେ ଆଲୋଚନା କରିବା ରୋ ଅପରେସନ୍ ଆଇ ବର୍ତ୍ତମାନ ପ୍ରଥମ ରୋ ଅଟେ କି ଲାମ୍ବଡ଼ା ଟାଇମ୍ସ ଆର୍ଆଇ ପରି ହୋଇଛି ତେଣୁ ଆମେ ବର୍ତ୍ତମାନ କେବଳ ଗୁଣିତ କରିଛୁ ଲମ୍ବଡ଼ା ଏକ ନଞ୍ଜିରୋ ସଂଖ୍ୟା ଆର୍ଆଇ ସମୀକରଣକୁ ଏଠାରେ ସହିତ ଯୋଗ ଆର୍ ଲାମ୍ବଡ଼ା ଟାଇମ୍ସଲାସ୍ ସମୟକୁ ଯେ ରୋ ଆଇ ରୋ ପର୍ଯ୍ୟନ୍ତ ତେଣୁ ଆମେ ଯାହା କରିପାରିବା ତାହା କରିବୁ ଯେ ରୋକୁ ଏକ ସଂଖ୍ୟା ଲାମ୍ବଡ଼ା ଗୁଣନ କରନ୍ତୁ ପୁଣି ନଞ୍ଜିରୋ ନମ୍ବର ଲାମ୍ବଡ଼ା কারণ যদি লম্বা শুন তেবে আমি এই আর্আই রা যোগ করু না তেম এই লাম্বা যে রোরে গুণ করে এবং আমি এখন এোগ আই রো এবং অপরেশন টর্ম আমি বর্তমানে লিখুয়া আর্ আই যেপর আর্আই প্লস লাম্বা হয়েগাল তেণু আমি যোড়া টাইমস যে তো রো আই রো ধাড়ে আই ধাড়ি এই যে রোরে আমি এই লাম্বা টাইমস যোড়া ଏବଂ ନୂତନ ଆର୍ଆଇ ଆସିବ ତେଣୁ ଏଠାରେ ଏଗୁଡ଼ିକ ହେଉଛି ଏଲିମେଣ୍ଟାରୀ ରୋ ଅପରେସନ୍ସ ଯାହାକୁ ଆମେ ଏହି ଗସ୍ତ ଏଲିମିନେସନ୍ ମେଥଡ଼ ପାଇଁ ବ୍ୟବହାର କରିବୁ ଆସନ୍ତୁ ଏହାକୁ ସରଳ ଉଦାହରଣ ସାହାଯ୍ୟରେ ବ୍ୟାଖ୍ୟା କରିବା ଏବଂ ତା'ପରେ ବୋଧହୁଏ ପରବର୍ତ୍ତୀ ଲେକ୍ଚର ଅଧିକ ଯିବ ଅଧିକ ଜେନେରାଲ ସମସ୍ୟା ଗୁଡ଼ିକ ତେଣୁ ଏଠାରେ ଆମେ ଏକ ଅତି ସରଳ ଉଦାହରଣ ନେଇଥାଉ ତେଣୁ ଆମର ତିନୋଟି ସମୀକରଣ ଏକଶ ଗୋଟିଏ ପ୍ଲସ୍ ଅଛି ଏକଶ ଦୁଇ ପ୍ଲସ୍ ଏକଶ ତିନୋଟି ଚାରି ସହିତ ସମାନ ଏବଂ ଦୁଇଟି ଏକଶ ଗୋଟିଏ ପ୍ଲସ୍ ତିନି ଏକଶ ଦୁଇ ପ୍ଲସ୍ ଏକ ସାତ ସହିତ ଇକାଲ୍ ଏବଂ ତୃତୀୟ ସମୀକରଣରେ ଆମର ଗୋଟିଏ ଏକଶ ପ୍ଲସ୍ ଅଛି ଦୁଇ ଏକଶ ଦୁଇ ପ୍ଲସ୍ ତିନି ଏକଶ ତିନି ନଅ ସହିତ ଏକାଲ ପ୍ରଥମେ ଆମେ ଏହି ମାଟ୍ରିକ୍ସ ଫର୍ମରେ ଏହି ସମୀକରଣ ଲେଖିବା ଯେଉଁଠାରେ ଆମେ ଏହି ରାଇଟ୍ ହ୍ୟାଣ୍ଡକୁ ମଧ୍ୟ ଅଗମେଣ୍ଟ କର ଚାରି ସମୀକରଣର ପାର୍ଶ୍ୱ ସାତ ନଅ ତେଣୁ ଏଠାରେ ଆଇ ରାଇଟ୍ ହ୍ୟାଣ୍ଡ ସାଇଡ୍ ଭାବରେ ସଠିକ୍ ଭାବରେ କରିବି ଯାହା ଆମେ ଗସ୍ ଏଲିମିନେସନ୍ ମେଥଡ଼ କରିବୁ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମୀକରଣ ସହିତ ସମାନ କାର୍ଯ୍ୟ କରିବ ତେଣୁ ଏହା ବୁଝିବା ସହଜ ଯେ ଏହି ଗସ୍ ଏଲିମିନେସନ୍ କିଛି ନୁହେଁ ବହୁତ ଜଟିଳ କିନ୍ତୁ ଏହା ଭେରିଏବଲଗୁଡ଼ିକ ଏକ ବ୍ୟବସ୍ଥିତ ଅଙ୍କସନ ପରି ହଟାଇବା ତେଣୁ ଏଠାରେ ଆମର ଅଛି ପ୍ରଥମେ ତାହା ହେଉଛି ପ୍ରଥମ ଷ୍ଟେପ୍ ଯାହା ଆମକୁ ଲେଖିବାକୁ ପଡ଼ିବ ଏହି ମିଳିତ ମାଟ୍ରିକ୍ସ କିମ୍ବା ଅଗମେଣ୍ଟେଡ୍ ମାଟ୍ରିକ୍ସ ମଧ୍ୟ କୁହାଯାଏ ଏହି ଫର୍ମରେ ଆମର କୋଏଫିସିଏଣ୍ଟ ମାଟ୍ରିକ୍ସ ଅଛି ଯାହା ଆମର କୋଏଫିସିଏଣ୍ଟ ମାଟ୍ରିକ୍ ଅଟେ ଯଦି ଆମେ ଲେଖିବା ଏହା ହେଉଛି ସିଷ୍ଟମ୍ ଅଫିକେସନ୍ସ ଭିତରକୁ ଏକ୍ସ ଆଉ ବି ଫର୍ମ ସହିତ ଇକାଲ୍ ତେଣୁ ଏହା ଏହି କ୍ଷେତ୍ରରେ ହେବାକୁ ଯାଉଛି ଏକ ଏକ ଅଛି ଏବଂ ତାପରେ ଆମର ଦୁଇଟି ତିନୋଟି ଏକ ଅଛି ଏବଂ ଏକ ଦୁଇ ତିନି ତେଣୁ ଏହା ମାଟ୍ରିକ୍ଛ ଏବଂ ତା'ପରେ ରାଇଟ୍ ହ୍ୟାଣ୍ଡ ସାଇଡ ଭେକ୍ଟର ଚାରିଟି ସାତ ନଅ ତେଣୁ ଏହି ଦୁଇଟି ମାଟ୍ରିକ୍ସ ଏବଂ ମାଟ୍ରିକ୍ସ ବି ମୌଳିକ ଭାବରେ ସିଷ୍ଟମ୍ ଅପ୍ଲିକେସନ୍ସ ସମସ୍ତ ସୂଚନା ଅଛି ଏବଂ ଅଗମେଣ୍ଟେଡ୍ ମାଟ୍ରିକ୍ସ ଆମେ ଯାହା କରିବା ତାହା ଆମେ ଏଠାରେ ଏଠାରେ ସଂଗ୍ରହ କରୁ ତେଣୁ ଏହା ସଠିକ୍ ଭାବରେ ଏକ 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 ଦୁଇ ତିନି ଏକ ଏବଂ ଏକ ଦୁଇ ତିନି ଏବଂ ଏହି ବି ଆମେ ସମାନ ମାଟ୍ରିକ୍ସ ସହିତ ଏଠାରେ ବୃଦ୍ଧି କରିଛୁ ଯେପରି ଅତିରିକ୍ତ କଲମ ତେଣୁ ଚାରି ସାତ ଓ ନ ତେଣୁ ଏହି ମାଟ୍ରିକ୍ସକୁ ଆମେ ବର୍ଦ୍ଧିତ ବୋଲି କହିଥାଉ ମାଟ୍ରିକ୍ସ ତେଣୁ ଏଠାରେ ଆମେ ବର୍ତ୍ତମାନ କ'ଣ କରିବା ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ ସମୀକରଣ ସହିତ ଆଇ କହିଛି ସମୀକରଣ ସହିତ ସବୁକିଛି ଏବଂ ତାପରେ ଆମେ ଫର୍ମରେ ଅନୁବାଦ କରିବୁ ଏହି ମାଟ୍ରିକ୍ସର ଏବଂ ତେଣୁ ଗସେଲିମିନେସନ୍ ଟେକ୍ନିକ୍ କୁହାଯାଏ ତେଣୁ ଏଠାରେ ଏହି ସମୀକରଣ ନମ୍ବର ପାନ ସାହାଯ୍ୟରେ ଆମେ ବର୍ତ୍ତମାନ କ'ଣ କରୁଛୁ ଯାହାକୁ ଆମେ ହଟାଇବାକୁ ଚେଷ୍ଟା କରୁଛୁ ଦୁଇ ସମୀକରଣରୁ ଏହି ଏକ୍ସ ଏକ ଭେରିଏବଲ୍ ତେଣୁ ଆମେ ପ୍ରକୃତରେ ଯାହା କରିବା ଉଚିତ ଯଦି ତୁମେ ଏହି ସମୀକରଣକୁ ଏକ ପରେ ଦୁଇ ଗୁଣ କର ଏବଂ ତା'ପରେ ସକ୍ରାକ୍ କରନ୍ତୁ ଏଥିରୁ ଏହି ସମୀକରଣ ଦୁଇ ସମୀକରଣ ସଂଖ୍ୟା ତେଣୁ ଆମର ବର୍ତ୍ତମାନ ଅଛି ଦୁଇ ସମୀକରଣ ସଂଖ୍ୟା ହୋଇଯିବ ଏହି ଦୁଇଥର ମାଇନ ସଂଖ୍ୟା ଟାଇମ୍ସ ଏବଂ ଏକ ନମ୍ବର ସମୀକରଣ ତେଣୁ ଆମେ ଏହି ମ୍ୟାନିପୁଲେସନ୍ କରିଛୁ ଏଠାରେ ଦୁଇଥର ଟାଇମ୍ସ ସମୀକରଣ ନମ୍ବର ଏକ ଏବଂ ତାପରେ ଆମେ ଏଠାରେ ସବଟ୍ରାକ୍ଟ କରିଦେଉ ଏହା ଏଠାରେ ବାତିଲ ହୋଇଯିବ দুইটি একশ দুই এবং তাপরে এখানে তিনি একশ তিন তেণু যেতবে সবড্রা করা এঠারে একশ দুইটি পাইব এবং তাপরে আমিটি একশ দুইটি মাইনস একশ তিনি পাইব এবং তাপরে এখানে সাত মাইনস আঠ তেণু তাহা মাইনস এক হব তেণু আমি বর্তমানে এই অপরেসন করেছু যে আমি সমীকরণ নম্বর একু দ্বিগুণ করছু এবং তাপরে এভাবে সমীকরণ নম্বর দুইর বিয়োগ করছু ବର୍ତ୍ତମାନ ସମାନ ବିଷୟ ଆମେ ଏହି ସମୀକରଣ ନମ୍ବର ତିନି ସହିତ କରିବୁ ଆମେ ଏଠାରେ ପୁନର୍ବାର ଏହି ଏକ୍ସକୁ ବିଲୋପ କରିବାକୁ ଚାହୁଁ କିନ୍ତୁ ସମୀକରଣ ନମ୍ବର ଏକ ସାହାଯ୍ୟରେ ଏହା ପୁଣି ସହଜ ତେଣୁ ଏଠାରେ ଆମେ କେବଳ ସମୀକରଣ ନମ୍ବର ଏକ ସମୀକରଣ ନମ୍ବର ତିନିରୁ ସବଟ୍ରାକ୍ଟ କରିବା ତେଣୁ ଆମେ ପାଇବୁ ସରଳ ଭାବରେ ଏଠାରେ ଏକଶହ ଦୁଇଟି ତେଣୁ ଦୁଇଟି ଏକଶହ ଦୁଇଟି ମାଇନସ୍ ଏକଶ ଦୁଇ ତିନି ମାଇନସ୍ ଏକଶହ ତିନୋଟି ଯାହା ଦୁଇଟି ମାଇନସ୍ ତିନି ନଅ ମାଇନସ୍ ଚାରି ଯାହା ପାଞ୍ଚ ତେଣୁ ଆମର ଏଠାରେ ନୂତନ ସିଷ୍ଟମ୍ ଅଛି ଯେଉଁଠାରେ ଆମେ ସମୀକରଣ ନମ୍ବର ଦୁଇ ଏବଂ ସମୀକରଣ ନମ୍ବର ତିନୋଟି ଭେରିଏବଲ୍ ଏକ ଏକରୁ ବିଲୋପ କରିଛୁ ଏବଂ ପ୍ରକୃତରେ ଏହି ପ୍ରକ୍ରିୟା କଣ୍ଟିନ୍ୟୁ ରଖିବ ସମୀକରଣ ସଂଖ୍ୟା ଦୁଇ ଏବଂ ସମୀକରଣ ସଂଖ୍ୟା ତିନିରୁ ତେଣୁ ବର୍ତ୍ତମାନ ଦୁଇ ନମ୍ବର ସମୀକରଣର ସାହାଯ୍ୟରେ ତେଣୁ ଏକଶ ଏକକୁ ହଟାଇବା ପାଇଁ ଆମେ ନେଇଥିବା ସମୀକରଣ ନମ୍ବର दुई ए वर्तमान आमे समीकरण नम्बर दुई विषयले विचार गरु जहाँ एक्ीकरण नम्बरु हटापावर्ती स्टेपर्तमान आमे पवर्ती ठेपको जुवा पूर्व चाहन् माट्रिक्स दृष्टिहरू प्राथमिक धाडी अपरेसन गरौँ जहाँ यही धाडी दुईटी धाडी दुईटी मैनस दुई हेर्नु तेणु दुईथर समीकरण धाडी दुई गुण ଏବଂ ଏହି ଆର୍ ଦୁଇଟି ତେଣୁ ଆର୍ ଦୁଇଟି ହେଉଛି ଦୁଇ ଏବଂ ଏନ୍ ମାଇନସ୍ ଦୁଇଥର ଏହାଥରେ ଦୁଇ ମାଇନସ୍ ଦୁଇଟି ଯାହା ଶୂନ ତେଣୁ ଏହା ସେଠାରେ ଶୂନ୍ୟ ହୋଇଯିବ ଏବଂ ଏଠାରେ ପୁଣି ଏବଂ ଆମର ଆଉ ଏକ ଅପରେସନ୍ ରହିବ ଯାହା ତୃତୀୟ ସମୀକରଣରୁ ଏହି ବିଲୋପ ସହିତ ସଂଶ୍ଳିଷ୍ଟ ଥିଲା ଆମେ ଧାଡ଼ି ତିନି ମାଇନସ୍ ଧାଡ଼ି ସରଳ କରିବୁ ତେଣୁ ଏହି ଦୁଇଟି ପ୍ରାଥମିକ ଅପରେସନ୍ ଆମେ ବର୍ତ୍ତମାନ କରିବୁ ଯାହା ସମୀକରଣ ସହିତ ଯାହା କରିଛୁ ତାହା ସହିତ ପାରାଲା ଲଟେ ତେଣୁ ଆମେ ଯାହା ପାଇବୁ ଯେତେବେଳେ ଆମେ ଏଠାରେ ପ୍ରଥମ ଅପରେସନ୍ କରିବା ଆରୁ ମାଇନସ୍ରୁ ଆରୁ ଗୋଟିଏ ଆରୁ ମାଇନସ୍ ଦୁଇଗୁଣ ଆରୁ ସମୀକରଣ ନମ୍ବର ଏକ ଅଟେ ତେଣୁ ଏଠାରେ ଆମର ଦୁଇଟି ମାଇନସ୍ ଦୁଇଟି ଅଛି ଯାହା ଶୂନ୍ୟ ତେବେ ଏଠାରେ ତିନି ମାଇନସ୍ ଦୁଇଟି ଏଠାରେ ଗୋଟିଏ ଏବଂ ଗୋଟିଏ ମାଇନସ୍ ଦୁଇଟି ଯାହା ଏଠାରେ ଗୋଟିଏ ଏବଂ ତାପରେ ଆମର ସାତ ମାଇନସ୍ ଆଠ ଅଛି ଯାହା ମାଇନସ୍ ଏକ ଏବଂ ଏହି ସ୍ଥାନ কেবল আমি গোটিয়ে ধাড়ি সবড্রাক্ট করুছি এঠারে গোটিয়ে মাইনস গোটিয়ে শূন্য তেমর এই দুইটি মাইনস গোটি এবং তাপরে তিন মাইনস এক এঠারে দুই এবং তাপরে আমার ন মাইনস চারি এঠারে পাঁচ তেণু হেউচি প্রাথমিক অপরেশন যা অগমেন্টেড মাট্রিক এই ফর্মরে ରିଡ୍ୟୁସ୍ କରିବା ପାଇଁ ଏଠାରେ ପ୍ରସ୍ତୁତ ହୋଇଛି ଏବଂ ବର୍ତ୍ତମାନ ପରବର୍ତ୍ତୀଟି ଯେପରି ମୁଁ ଦୁଇଟି ସମୀକରଣ ସାହାଯ୍ୟରେ ପୂର୍ବରୁ କହିଥିଲି ଆମେ ସମୀକରଣ ନମ୍ବର ତିନୋଟିରୁ ଏକ ଦୁଇକୁ ହଟାଇବା ତେଣୁ ଆମର ଏହି ପ୍ରଥମ ସମୀକରଣ ଅଛି ଏକଶହ ଗୋଟିଏ ଏକ ଶହ ଦୁଇ ଏକାଲ ଆମର ଦ୍ୱିତୀୟ ସମୀକରଣ ଅଛି ଆମେ ସେପରି ଏକଶରୁ ମାଇନସ୍ ଏକଶହ ତିନୋଟି ମାଇନସ୍ ସହିତ କିକାଲ ନୁହଁ ଏବଂ ବର୍ତ୍ତମାନ ଆମେ କଣ କରିବୁ ଏହି ଏକଶହ ଦୁଇଟିକୁ ସମୀକରଣ ନମ୍ବର ତିନିରୁ ହଟାଇ ଦେବୁ ଏହି ସମୀକରଣ ସଂଖ୍ୟା ତିନୋଟି ମାଇନସ୍ ସମୀକରଣ ସଂଖ୍ୟା ଦୁଇ ତେଣୁ ଏହା ଶୂନ୍ୟ ହୋଇଯିବ আমি শব্দ কৰিব এঠাই তিনি একশ তিনি আচিব এঠাই ছে আমাৰ বৰ্তমান এই চিষ্টম অ তৃতীয় এীকৰণ দ্বিতীয় সমীকৰণৰ অপচাৰিত হৈ প্ৰথম সমীকৰণ অক্ষুৰ্ণ অৱ তে ধাডী অপৰেচন দৃষ্টি এঠাই সমান অপৰেচন আমি আৰ্ তিনি মাইনছাৰ দৈটি পৰী লেখিবা তে তিনোটি সমীকৰণ আনী মাইনছ তেণু আমি এই লেখিবা। লেখা তেমর প্রথম দুইটি ধাড় কারণ দুইটি সেঠারে এবং তিনি এঠারে সেখানে রামিটি মাইনস ওয়ার দুইটি রহব তেণু আমে ধাড়ি দুইটি সবড্রাট করে দে এখানে স্বাভাবিক ভাবে এখানে শূন্য মাইনস শূন্য গোটিয়ে মাইনস গোটিয়ে শূন্য দুই মাইনস মাইনস গোটিয়ে যা তিন এবং পাঁচ মাইনস মাইনস গোটিয়ে যা ছোট তেম এই অগমেটেড মাট্রিক সহ ଆମର ଏହି ସମୀକରଣ ଅଛି ଏବଂ ବର୍ତ୍ତମାନ ପରବର୍ତ୍ତୀଟି ହେଉଛି ଆମର ଏହି ହ୍ରାସ ହୋଇଥିବା ସିଷ୍ଟମ୍ ଅଛି କିମ୍ବା ସଂଶ୍ଳିଷ୍ଟ ବର୍ଦ୍ଧିତ ମାଟ୍ରିକ୍ସ ଏବଂ ବର୍ତ୍ତମାନ ଏହି ଅଗମେଣ୍ଟେଡ୍ ମାଟ୍ରିକରୁ ଆରମ୍ଭ କରିବା ଷ୍ଟେପ୍ ଏବଂ ଏହି ଏଚ୍ଏଲନ୍ ଫର୍ମ କରିବା ପାଇଁ ଆମକୁ ଏହି ଏଲିମିନେସନ୍ ରେଡିଉ କରିବାକୁ ପଡ଼ିବ ଯାହାକୁ ଆମେ ଏଚ୍ଏଲନ୍ ଫର୍ମ ବୋଲି କହିଥାଉ ତେଣୁ ଏହା ହେଉଛି ଆମେ ପରବର୍ତ୍ତୀ ଆଲୋଚନାରେ ଏହି ଲେକ୍ଚର ଜାରି ରଖିବା ପ୍ରକୃତରେ ଜେନେରାଲ୍ରେ ଏସ୍ଏଲ୍ ଫର୍ମ କ'ଣ ତେଣୁ ଏହି କ୍ଷେତ୍ରରେ ବର୍ତ୍ତମାନ ଆମ ପାଖରେ ଅଛି ଦେଖିବା ପାଇଁ ଆମେ ଏହି ଏସ୍ଏଲନ୍ ଫର୍ମ ପାଇଲୁ ତେଣୁ ସର୍ବଦା ଆମ ପାଇଁ ଏହି ଷ୍ଟ୍ରକ୍ଚର ରହିବ ଏସ୍ଏଲ୍ ଏହି ଷ୍ଟେପ୍ ଏକ ଷ୍ଟ୍ରକ୍ଚର ପରି ଏହି ଏସ୍ଏଲ୍ଅନ୍ ଫର୍ମ ପାଇଁ ତେଣୁ ଏଠାରେ କିଛି ନଞ୍ଜିରୋ ସବୁକିଛି ଶୂନ୍ୟ ତାପରେ ଏଠାରେ ମଧ୍ୟ ସବୁକିଛି ଶୂନ୍ୟ ଏବଂ ତାପରେ ସବୁକିଛି ଶୂନ୍ୟ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼ ଭାବରେ ତେଣୁ ଆମର ଏହି ଏସ୍ଏଲ୍ଅନ୍ ଫର୍ମ ଅଛି ସିଷ୍ଟମ୍ आमे यही एसेलन फर्म पहच् आमे सल्युसनको अतिसहज प्रथमे किपरी समीकरण सहित वर्तमान सल्युसन किपरि मियो तेणु सल्युसन शेष समीकरण हे जहाँको आमे सिधासँग आमर एकशतिनि तेणु एकश तिन छुटी अटे एवं ସମୀକରଣ ନମ୍ବର ଦୁଇରୁ ଆମେ ବର୍ତ୍ତମାନ ପାଇପାରିବା ଏକଶ ଦୁଇଟି ଇକ୍ୱାଲ୍ ଦୁଇଟି ମାଇନସ୍ ଗୋଟିଏ ଏବଂ ତାପରେ ଏହି ଏକ ତିନିଟି ଯୋଡ଼ାଯିବ ଯାହା ଦୁଇଟି ତେଣୁ ଗୋଟିଏ ପାଇବ ଏବଂ ସମୀକରଣ ନମ୍ବର ପାନରୁ ଏକଶ ଦୁଇ ଏବଂ ଏକଶ ତିନୋଟି ଜଣାଶୁଣା ଯେହେତୁ ଆମେ ଏକଶ ଗୋଟିଏକୁ ଚାରି ମାଇନସ୍ ଏକଶ ଦୁଇ ଏବଂ ମାଇନସ୍ ଏକ ତିନି ଭାବରେ ପାଇପାରିବା ଦୁଇଟି ତେଣୁ ଚାରିଟି ମାଇନସ୍ ତିନୋଟି ଯାହା ଗୋଟିଏ ତେଣୁ ଏହି ଫର୍ମ ପାଇବା ପରେ ଆମେ ଏଠାରେ ଏକ ସଲ୍ୟୁସନ୍ ପାଇଲୁ ুচন পাইপাই আমাক কেৱল ছোট মানিপুলেচন কৰিব পাৰিব একশ তিনিশ দুইটি গোটেই একশ গোটি গোটেই গছ এলিমিনেচন টৰ্ম যা আমি কহ আমে এই ব্য়ক সবষ্টিট্যুচন বুলি কৈ থওঁ প্ৰকৃততে তৃতীয় চোপান তেু প্ৰথম ষ্টেপ এতিৰেট হেণ্ড চাইড ভেক তুমাৰ মেট্ৰিকট এই অগমেণ্টেড মেট্ৰিকট দ্বিতীয় এক অটে ଏହି ରୋ ଅପରେସନ୍ କରି ଏସ୍ଏଲ୍ଆର୍ ଫର୍ମ ହ୍ରାସ କରିବା ହେଉଛି ଗସ୍ଏଲିମିନେସନ୍ ଶେଷ ଷ୍ଟେପ୍ ହେଉଛି ବ୍ୟାକ୍ସବଷ୍ଟିଟ୍ୟୁସନ୍ ହେବାକୁ ଯାଉଛି ଯେଉଁଠାରେ ଆମେ ପାଇବୁ ସିଷ୍ଟମ୍ର ସଲ୍ୟୁସନ୍ ଅଟେ ତେଣୁ ବ୍ୟାକ୍ସବଷ୍ଟିଟ୍ୟୁସନ୍ ଆମେ ନିମ୍ନରୁ ଆରମ୍ଭ କରିବା ତିନୋଟି ସହିତ ଛଅଟି ଶେଷ ସମୀକରଣ ସହିତ ସମାନ ଏହା ହେଉଛି ଶେଷ ସମୀକରଣ ଯାହା ତିନିଟି ସବଷ୍ଟିଟ୍ୟୁସନ୍ ଏକ୍ସ କହିଥାଏ ତିନିଟି ଛଅ ସହିତ ଇକାଲ୍ ଆମକୁ ସର୍ବଦା ମନେ ରଖିବା ଉଚିତ ଯେ ଏହା ସହିତ ସଂଶ୍ଳିଷ୍ଟ ଆମର ବାମକୁ ଦିଆଯାଇଥିବା ସିଷ୍ଟମ୍ ଅପସମୀକରଣ ଅଛି ତେଣୁ ଏଠାରେ ଆମର ପ୍ରକୃତରେ ତିନୋଟି ଏକ୍ସଏ ଅଛି ଛଅ ସହିତ ଇକାଲ୍ ଯାହାର ଅର୍ଥ ଏକ୍ସ ତିନି ଏଠାରେ ଦୁଇଟି ତାପରେ ଏହି ଏକ୍ଶ ତିନୋଟି ଏହାଠାରୁ ଜଣାଶୁଣା ଆମେ ବର୍ତ୍ତମାନ ଷ୍ଟେପକ୍ରମେ ଯିବା তেণু এই সমীকরণু আমি একশ দুইটি ভেরিবল পাওয়া তে একশ দুইটি মাইনস গোটি হব এবং তাপরে এই একটি যা দুইটি এবং তাপরে আমি গোটিয়ে পাইবু বর্তমান আমি এখানে একশ কু আগক যা এবং তাপরে চারিটি মাইনস অক্ষ দুইটি মাইনস এক মাইনস একশ দুই এবং মাইনস একশ তিন এবং তাহা হেউছি। এক সহিত ইকা ତେଣୁ ଆମର ଏକଶ ଗୋଟିଏ ଗୋଟିଏ ଏକଶ ସହିତ ଇକ୍ୱାଲ ଏବଂ ଏକଶ ତିନୋଟି ସମାନ ଏବଂ ଏକ ସମାନ ଦୁଇଟି ତେଣୁ ଆମେ ଆମ ପାଖରେ ଥରେ ଏହି ବ୍ୟାକ୍ ସବଷ୍ଟିଚ୍ୟୁସନ୍ ସଲ୍ୟୁସନ୍ ବାହାର କର ଏହି ଏସଏଲନ୍ ଫର୍ମ ସମୀକରଣର ଏଠାରେ ଆଉ କିଛି ପଏଣ୍ଟ ଧ୍ୟାନ ଦେବାକୁ ହେବ ଏବଂ ଆମେ ସେଗୁଡ଼ିକୁ ଅନୁସନ୍ଧାନ କରିବୁ ପରବର୍ତ୍ତୀ ଲେକ୍ଚର୍ ତେଣୁ ଆମେ ଯାହା ଦେଖିଲୁ ଯେ ଆମର ଏକ ୟୁନିକ୍ ସଲ୍ୟୁସନ୍ ଅଛି ଆମେ ଏକ ସଲ୍ୟୁସନ୍ ପାଇଛୁ ସିଷ୍ଟମ୍ର ଗୋଟିଏ ଗୋଟିଏ ଦୁଇ ଭାବରେ ଏବଂ ବାସ୍ତବରେ ଏହା ହେଉଛି ସିଷ୍ଟମ୍ରୁନିକ୍ ସଲ୍ୟୁସନ୍ ଯାହା ଆମେ ସିଧାସଳଖ ଅନ୍ୟ କୌଣସି ସମ୍ଭାବନା ଦେଖୁନାହୁଁ ଏଥିରୁ ସଲ୍ୟୁସନ୍ ପାଇବା ସମୀକରଣରୁ କିନ୍ତୁ ବର୍ତ୍ତମାନ ଆମେ କ'ଣ ଏଗୁଡ଼ିକ ଉପସ୍ଥାପନ କରିବାକୁ ଯାଉଛନ୍ତି ସଂଖ୍ୟାଗୁଡ଼ିକ ଏଠାରେ ଏହି ପ୍ରଥମରୁ କିମ୍ବା ଏହି ପ୍ରଥମ କଲମ ଏହାକୁ ପିଭଟ୍ ଉପାଦାନ କୁହାଯାଏ ଏହାକୁ ପିଭଟ୍ ଉପାଦାନ କୁହାଯାଏ এবং পাইভট টেলিমেণ্ট সর্বদা নন জি উপাদান এবং সবু সবুকিছি শূন্য হওয়া উচিত এবং বর্তমানে যেতবে পরবর্তী কলম আসবা সংখ্যা পুনর্বার পিভট অটে কারণ এখানে সবুকিছি শূন্য এবং বামকু বামক শূন্য এবং এই সব এইসব ম্যাট্রিক্সে সবুকিছি শূন্য পরবর্তীক যা এক পাইভট এলিমে କାରଣ ଏହା ନଞ୍ଜିରୋ ଏବଂ ସବୁକିଛି ସୁନରେ ରହିଯାଇଛି ଏବଂ ଏଠାରେ କିଛି ନାହିଁ କାରଣ ମାଟ୍ରିକ ଏହି ତିନିରୁ ତିନି ଥିଲା ତେଣୁ ଏହିପରି ଉପାଦାନଗୁଡ଼ିକ ଏହିପରି ନଞ୍ଜିରୋ ଉପାଦାନଗୁଡ଼ିକୁ ପିଭଟ୍ କୁହାଯିବ କାରଣ ସେଗୁଡ଼ିକ ବର୍ତ୍ତମାନ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କର ସଲ୍ୟୁସନ୍ କନସିଷ୍ଟେନ୍ସି ବିଷୟରେ ସଲ୍ୟୁସନ୍ର ସ୍ଥିରତା ବିଷୟରେ ତେଣୁ ଯଦି ଆମର ଅଛି ଯେପରି ଏଠାରେ ପିଭଟ୍ ସଂଖ୍ୟା ଲେଖା ହୋଇଛି ଏଠାରେ ଆମର କେତେ ପିଭଟ୍ ଅଛି ଆମର ଏକ ପିଭଟ୍ ଅଛି ଆମର ଦୁଇଟି ପିଭଟ୍ ଅଛି ଆମର ତିନିଟି ପିଭଟ୍ ଅଛି ଆମର ତିନିଟି ପିଭଟ୍ ଅଛି ଆମ ସିଷ୍ଟମରେ ଆମର ମାଟ୍ରିକ୍ଷରେ ଏହି ଅଗମେଣ୍ଟେଡ୍ ମାଟ୍ରିକ୍ଷ ତେଣୁ ଏଠାରେ ପିଭଟ୍ ସଂଖ୍ୟା ଅଜ୍ଞାତ ସଂଖ୍ୟା ସହିତ ସମାନ ଆମର ଏଠାରେ କେତେ ଅଜ୍ଞାତ ଅଛି ତିନୋଟି ଅଜ୍ଞାତ ଏକ ତିନି ତେଣୁ ଏହି ସଂଖ୍ୟା ଗୁଡ଼ିକ ଅଜ୍ଞାତ ସଂଖ୍ୟା ସହିତ ତାପରେ ଆମ ପାଖରେ ଅଛି ଠିକ୍ ଅନନ୍ୟ ଏହାର ସଲ୍ୟୁସନ୍ ହେଉଛି ଏ ୱନିକ୍ ସଲ୍ୟୁସନ୍ କାରଣ ଆମର ପିଭ୍ ସଂଖ୍ୟା ଅଜ୍ଞାତ ସଂଖ୍ୟା କିମ୍ବା ଅନ୍ୟ ଶବ୍ଦରେ ଇକ୍ୱାଲ କାରଣ ପ୍ରତ୍ୟେକ ସ୍ତମ୍ଭ ସମାନ୍ତରାଳ ପ୍ରତ୍ୟେକ କଲମ ଏକ ଭେରିଏବଲ୍ ଆସୋସିଏଟେଡ୍ ପାରାଲାଲ ତେଣୁ ଏକ୍ସ ସହିତ ପ୍ରଥମଟି ଏହା ଏକ ଆସୋସିଏଟେଡ୍ ଏହା ଏକ ତିନିଟି ସହିତ ଆସୋସିଏଟେଡ୍ କାରଣ ଯଦି ତୁମର ମନେ ଅଛି ଆମେ ଏହାକୁ ଲେଖିବା ଏ ଏକସ ଇକ୍ୱାଲ୍ ଅଟେ ବି ଆଇ ଏଠାରେ ଏହି ପ୍ରଡ଼କ୍ଟ এই কলম টৰ্ম এঠাৰে এক শূন শূন ইচ্ছ দ্বাৰা গুণিতীয় একশ দুই দ্বাৰা গুণিত হ'ব তৃতীয় কলম দ্বাৰা গুণিত হ'ব একশ তিনি তে এই প্ৰথম কলম একশ এক সহিত আছোচেটেড এঠাই একশ দুইটি তিনিটি সৈতে তেু যদি আইৰ সংখ্যা হেৰি প্ৰত্যেক স্তম্ভ অ পিভট আমি অন্য়েৰে কৰি পাৰিবা যেপৰি আমি এখন ৰখিপাৰ যদি প্ৰত্যেক কলম এক পিভট থা তাৰল্যুচন হ'ব ଏକ ୟୁନିକ୍ ସଲ୍ୟୁସନ୍ ତେଣୁ ପ୍ରତ୍ୟେକ କଲମର ଏକ ପିଭଟ୍ ଅଛି ଏବଂ ଏହା ଠିକ୍ ଅଟେ ଯେତେବେଳେ ଆମର ୟୁନିକ୍ ସଲ୍ୟୁସନ୍ ଅଛି ତେଣୁ ଏହି ପିଭ୍ଟଗୁଡ଼ିକ ଉପରେ ଟିକିଏ ଅଧିକ ଅନୁସନ୍ଧାନ କରିବ ଏବଂ ଏହା କେବଳ ବହୁତ ଏହାର ମୌଳିକ ପରିଚୟ ଏଠାରେ ଧାରଣା ଏବଂ ଆମେ କେବଳ ଏହି ତିନିଟି ଦ୍ୱାରା ତିନୋଟି ମାଟ୍ରିତ୍ୱ ବିଷୟରେ ବିଚାର କରୁଛୁ ତେଣୁ ଆମେ ପରବର୍ତ୍ତୀ ଲେକ୍ଚର ଅଧିକ ବିଷୟରେ ଆଲୋଚନା କରିବା ଏହି ପିଭଟ୍ ଏବଂ ଏସଏଲନ୍ ଫର୍ମ ତେଣୁ ବର୍ତ୍ତମାନ ଦୁଇ ନମ୍ବର ଉଦାହରଣକୁ ଯିବା ଆମେ ବର୍ତ୍ତମାନ ଉଦାହରଣ ପରିବର୍ତ୍ତନ କରିଛୁ ତେଣୁ ଏହି ଅବମେଣ୍ଟେଡ୍ ମାଟ୍ରିକ୍ ଏହି ଫର୍ମ ନେଉଛି ଏବଂ ସେଗୁଡ଼ିକ କରି ପ୍ରାଥମିକ ରୂପାନ୍ତର ଯାହା ଆମେ ପୂର୍ବରୁ ସମାନ ରୂପାନ୍ତର କରିଛୁ କାରଣ ମାଟ୍ରିକ୍ରେ କେବଳ ଅଳ୍ପ ପରିବର୍ତ୍ତନ ଅଛି ପ୍ରଥମରୁ ଏହି ଉପାଦାନକୁ ଶୂନ୍ୟ କରିବାକୁ ଚେଷ୍ଟା କରିବ ଏହାର ଅର୍ଥ ଆମକୁ କରିବାକୁ ହେବ ଆମକୁ ଏହି ବିତରଣରୁ ରୋ ଦୁଇଥର ଟାଇମ୍ ସହ ସବଟ୍ରାକ୍ଟ କରିବାକୁ ପଡ଼ିବ ତେଣୁ ଏହା ଠିକ୍ ଏଠାରେ ଲେଖା ହୋଇଛି ଆର୍ ଦୁଇଟି ମାଇନସ୍ ଦୁଇ ଆର୍ ଏକ ଏବଂ ରୋ ସାହାଯ୍ୟରେ ଏହି ଶୂନ୍ୟ କରିବା ଆମକୁ କେବଳ ରୋଟିକୁ ସବଟ୍ରାକ୍ଟ କରିବାକୁ ପଡ଼ିବ ତେଣୁ ଏହି ଦୁଇଟି ଅପରେସନ୍ ସହିତ ଆମେ ଏହି ଫର୍ମ ପାଇବୁ ତା'ପରେ ଆମର ଶୂନ୍ୟ ଶୂନ ଅଛି ଯାହା ଉଦ୍ଦେଶ୍ୟ ଥିଲା ଏହି ଆଲଗୋରିଦମ୍ ଅପସାରଣ କରିବାକୁ ରୁ ଏକ ଭେରିଏବଲ୍ ସମୀକରଣ ସଂଖ୍ୟା ଦୁଇ ଏବଂ ସମୀକରଣ ସଂଖ୍ୟା ତିନି ଏବଂ ବର୍ତ୍ତମାନ ପରବର୍ତ୍ତୀ ଉଦ୍ଦେଶ୍ୟ ହେଉଛି ଦୁଇ ନମ୍ବର ସମୀକରଣ ବ୍ୟବହାର କରି ଆମେ ଅପସାରଣ କରିବୁ ତିନିଟି ସମୀକରଣରୁ ଏକ ଶହ ଦୁଇଟି ମୂଳ ପାଠ ତେଣୁ ଏଠାରେ ଏହାର ଅର୍ଥ ହେଉଛି ଆର୍ ତିନିଟି ବର୍ତ୍ତମାନ ଆର୍ ତିନୋଟି ମାଇନସ୍ ୱାନ୍ ହେବ ଏବଂ ତେଣୁ ଯେତେବେଳେ ଆମେ ସପଟ୍ରାକ୍ କରିବୁ ଏହା ଶୂନ୍ୟ ହେବ ଏହା ମଧ୍ୟ ଶୂନ୍ୟ ହେବ ଏବଂ ଏହା ହେବ ଏଠାରେ ଛଅ ତେଣୁ ଆମେ ବର୍ତ୍ତମାନ କ'ଣ ଦେଖୁ ଏହା କିଛି ଅଟେ ପୂର୍ବ ମାମଲାଠାରୁ ଭିନ୍ନ ଆଇ দেখে শেষ সমীকৰণক অতি নিকটৰু আমি এঠাই পাই এই শেষ সমীকৰণুৰু কণপ্ৰাফি তেণু শূন থৰ একশ গোটেই শূন্য একশ দুই শূন একশ তিনি হেৰি আমাৰ এঠাই একশ দুইটি শূন্য সময় একশ অৱ ৰ হেণ্ড সাইড ছ আমি যা পাইলো সেই শূন্য এটা কিয় যাওঁ শেষ সমীকৰণৰু পইণ্ট যে গছ ডেলিমিনেচন এই এচেলন ফৰ্ম হ্ৰাস কৰিবাৰ টেকনিক କାରଣ ଏଠାରେ ଆମେ ବର୍ତ୍ତମାନ ଦେଖିପାରୁଛୁ ଯେ ସିଷ୍ଟମ୍ ଅସଙ୍ଗତି କାରଣ ଆମକୁ ଦେଖିବା ଉଚିତ ନୁହେଁ ଯେ ସୁନ ପାଇବା ଛ ସହିତ ତେଣୁ ଏହି ଏସ୍ଏଲ୍ଏମ୍ ଫର୍ମକୁ ହ୍ରାସ କରି ଆମେ ମଧ୍ୟ ହୃଦୟଙ୍ଗମ କରିଛୁ ଯେ ପ୍ରଦତ୍ତ ସିଷ୍ଟମ୍ ସ୍ଥିରତା ମଧ୍ୟରେ ଅସଙ୍ଗତ ଅଟେ ଏହାର ଅର୍ଥ ହେଉଛି ଏହାର କୌଣସି ସମାଧାନ ନାହିଁ କ୍ଷୟ କରିବ ନାହିଁ ତେଣୁ ଏହାକୁ କେବଳ ଏହି ଏସ୍ଏଲନ୍ ଫର୍ମକୁ ହ୍ରାସ କରି ଆମେ ଦେଖୁଛେ ସମାଧାନଟି ଜାଣେ ଯେ ସିଷ୍ଟମର କୌଣସି ସଲ୍ୟୁସନ୍ ନାହିଁ କାରଣ ଶେଷ ସମୀକରଣରୁ ଆମେ ସୁନ ପାଇବା ମାଇନସ୍ ଛଅ ସହିତ ଇକାଲ୍ ତେଣୁ ଏହାକୁ ପାଳନ କରି ଆମେ ସିଦ୍ଧାନ୍ତ ନେଉଛୁ ଯେ ଏହି ସିଷ୍ଟମରେ ପ୍ରଦତ୍ତ ସିଷ୍ଟମର କୌଣସି ସଲ୍ୟୁସନ୍ ନାହିଁ ଏବଂ ପିଭଟ୍ସ ଶବ୍ଦରେ ଆମେ କହୁଛୁ ଯେ ଡାହାଣର ଅଧିକାଂଶ କଲମ ଏକ ପିଭଟ୍ ଅଛି କାରଣ ବର୍ତ୍ତମାନ ଏହା ହେଉଛି ପିଭ୍ଟ୍ ଏବଂ ଦ୍ୱିତୀୟରୁ ଏହା ହେଉଛି ପିଭଟ କିମ୍ବା ଦ୍ୱିତୀୟ ସ୍ତମ୍ଭରେ ତୃତୀୟ କଲମର କୌଣସି ପିଭଟ୍ ନାହିଁ କାରଣ ଏହା ପିଭଟ୍ ହୋଇପାରିବ ନାହିଁ କାରଣ ଏହା ଶୂନ୍ୟ ଉପାଦାନ ପିଭଟ୍ ଏକ ନଞ୍ଜିରୋ ଉପାଦାନ ହେବା ଆବଶ୍ୟକ କିନ୍ତୁ ଏଠାରେ ଏହି ସଂଖ୍ୟାକୁ ଦେଖିବା ଏହା ଏକ ପିଭଟ ତେଣୁ ଏହା ସନ୍ତୁଷ୍ଟ ହେଲା ଯେ ସବୁକିଛି ଶୂନ୍ୟକୁ ଚାଲିଗଲା ଏବଂ ତଳକୁ ଯିବାକୁ କିଛି ନାହିଁ ତେଣୁ ଆମର ଏଠାରେ ଏକ ଅଧିକାର ଅଛି ଅଧିକାଂଶ କଲମର ଏକ ପିଭଟ୍ ଅଛି ଯାହା ଅସଙ୍ଗତିର ଠିକ୍ ଅଟେ କିମ୍ବା ସିଷ୍ଟମର କୌଣସି ସଲ୍ୟୁସନ୍ ନାହିଁ କାରଣ ଏହି ଡାହାଣର ଅଧିକାଂଶ କଲମର ଏକ ପିଭଟ୍ ଅଛି ଏହା ଘଟିବା ଉଚିତ ନୁହେଁ ଯେ ପିଭଟ୍ ଏହି ମୁଖ୍ୟ ମାଟ୍ରିକ୍ରେ ରହିବା ଉଚିତ ଏହି ଡାହାଣ ସ୍ତମ୍ଭରେ ନୁହେଁ ଯାହା ହିଁ ରାଇଟ୍ ହ୍ୟାଣ୍ଡ ସାଇଡ୍ର ଭେକ୍ଟର ବି ସହିତ ଅନୁରୂପ ଅଟେ ଠିକ୍ ଅଛି ଏହା କୌଣସି ସଲ୍ୟୁସନ୍ ମାମଲା ନୁହେଁ ଏବଂ ସମୀକରଣଗୁଡ଼ିକ ଅସଙ୍ଗତ ଏବଂ ତେଣୁ ସମାଧାନ ବର୍ତ୍ତମାନ ଏକ୍ଜିଷ୍ଟ୍ ନାହିଁ ଆମେ ତୃତୀୟ ଉଦାହରଣକୁ ଯିବା ପୁନର୍ବାର ସାମାନ୍ୟ ବଦଳିଗଲା ଏଠାରେ କିନ୍ତୁ ଆମେ ସମାନ ଅପରେସନ୍ କରିବୁ ଯାହା ଆମର ଏହାକୁ ମାଇନସ୍ କରିବା ଏବଂ ସମାନ ଅପରେସନରେ ଆମର ତିନି ମାଇନସ୍ ଅଟେ କାରଣ ଲକ୍ଷ୍ୟରଣ ସଂଖ୍ୟା ସମୀକରଣ ନମ୍ବର ତିନିରୁ ଏକକୁ ହଟାଇବା ତେଣୁ ଏହା କରି ଆମେ ଏହାକୁ ଡାକିବା ଏବଂ ତାପରେ ପୁନର୍ବାର ସମାନ ଅପରେସନ କାରଣ ଏହି ସମୀକରଣର ଆଇର ଅର୍ଥ ହେଉଛି ଏହି ରୋଟି ଆମେ ସମୀକରଣ ରୋ ତିନିରୁ ମୁକ୍ତି ପାଇବାକୁ ଚାହୁଁ ଉପାଦାନ ଗୋଟିଏ ଏଠାରେ ତେଣୁ କେବଳ ସପ୍ରା କରିବ ତିନି ହେବ ତିନି ମାଇନସ୍ ଆରୁ ଏବଂ ସେହି ଉପାୟରେ ଆମେ ଏହି ଶୂନକୁ ଏଠାରେ ଶୂନ ଏବଂ ଶୂନ ମଧ୍ୟ ପାଇବୁ ତେଣୁ ବର୍ତ୍ତମାନ ଏହା ପୂର୍ବ ମାମଲାଠାରୁ ଭିନ୍ନ ଅଟେ ଶୂନ୍ୟ ଇକାଲ୍ ପରି ଆମେ କିଛି ପାଇନାହୁଁ ଆମେ ଶେଷ ସମୀକରଣ ସମ୍ପୂର୍ଣ୍ଣ ଶୂନ୍ୟ ପାଇଲୁ ତେଣୁ ଶୂନ୍ୟ ସହିତ ଏକାଲ କୌଣସି ଅସୁବିଧା ନାହିଁ କିମ୍ବା ଅନ୍ୟ ଶବ୍ଦରେ ଆମେ ଏଠାରେ ଶେଷ କଲମରେ ପିଭଟ୍ ପାଇବାକୁ ଚାହୁଁ କାରଣ ପିଭଟ୍ ଗୁଡ଼ିକ କ'ଣ ନାହିଁ ପିଭଟ୍ ଉପାଦାନ ଏବଂ ମୁଁ କହିଲି ଯେ ସେମାନେ ଖେଳନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତୁ ଭିକ୍ଟର ଏବଂ ଗଦାର ଅନେକ ପ୍ରପର୍ଟି ବିଷୟରେ ଆଲୋଚନା କରିବା ଦ୍ୱାରା ଏଠାରେ ଏହା ସବୁକିଛି ଶୂନ୍ୟ ଅଟେ ଏବଂ ବର୍ତ୍ତମାନ ଡାହାଣକୁ ଆସୁଥିବା କିଛି ବାକି ନାହିଁ ଏହା ହେଉଛି ପିଭଟ୍ ଦେଖନ୍ତୁ ଏହା ଏଠାରେ କୌଣସି ପିଭଟ୍ ନୁହେଁ କାରଣ ବାମ ପାର୍ଶ୍ୱରେ ଆପଣଙ୍କର ଏକ নঞ্জি ৰো উপদান অতি তু পিভ্ট পাই বামক শূন্যাম পাৰ্শ্বৰে সবুকি শূন্য হোৱা আৱশ্যক আম পাখে যা অ এই পিভটাৰে আমাৰ পিভট ভাৱেৰে এই উপাদান অত্তমান কলম নম্বৰ তিনি কিম্বাৰো নম্বৰ তিনি কু যি পিভট নাই তু কবিধা নাহি কিন্তু অন্তত পক্ষে শেষ ডাণ কলমৰ পিভট নাই তে চিষ্টম স্থিৰ অটে ତେଣୁ ସିଷ୍ଟମ୍ ସ୍ଥିର ଅର୍ଥ ହେଉଛି ଆମର ସମାଧାନ ହେବ ଏବଂ ପ୍ରକୃତରେ ଏହି କ୍ଷେତ୍ରରେ ଯେତେବେଳେ ଆମେ ଦେଖିବା ଯେ ସମୀକରଣଗୁଡ଼ିକ ସ୍ଥିର ଅଟେ ଏବଂ ଏହି ସଂଖ୍ୟାଗୁଡ଼ିକ ପ୍ରକୃତରେ ଅଜ୍ଞାତ ସଂଖ୍ୟାଠାରୁ କମ୍ ଅଟେ ତେଣୁ ଏହି କ୍ଷେତ୍ରରେ ଆମେ କେବଳ ଦୁଇଟି ପିଭଟ ପାଇଲୁ ଏବଂ ସେଠାରେ ତିନୋଟି ଅଜ୍ଞାତ ଥିଲା ତେଣୁ ଏହା ହେଉଛି ଯେଉଁଠାରେ ଆମର ଅସୀମ ଅନେକ ସମାଧାନ ଅଛି କାରଣ ସମାଧାନ କ୍ଷେତ୍ରରେ ପିଭଟ୍ ସଂଖ୍ୟା ଅଜ୍ଞାତ ସଂଖ୍ୟା ସହିତ କିକାଲ ହେବ ତେଣୁ ଏହି କ୍ଷେତ୍ରରେ ଆମର ଅସୀମ ଅନେକ ସମାଧାନ ରହିବ ଏବଂ ଏହାର ସମାଧାନ ପାଇଁ ପୁନର୍ବାର ଏକ ବ୍ୟବସ୍ଥିତ ପଦ୍ଧତି ଯେତେବେଳେ ଆମର ଏହି ଅସୀମ ସମାଧାନର ମାମଲା ଥାଏ ତେଣୁ ଏହି କଲମର ଏକ ପିଭଟ୍ ଅଛି ଏହି ସ୍ତମ୍ଭର ଏକ ପିଭଟ୍ ଅଛି ତୃତୀୟ ସ୍ତମ୍ଭର ପିଭଟ୍ ନାହିଁ ଏବଂ ମୁଁ ଯେପରି एहा कहिछि आमे सहित संश्लिष्ट कहाँ एहा 102 सहित अनुरूप अनुरूप अटे टी सहित एक्सतिनिट संश्ट 103 टी कलम र एक पिभट नै 103 टी एक्ष फ्री भेरिएबल कारण टी संश्लिष्ट कलम र एक पिभट नै आमे कलक फ्री भेरिएबल मागणा अर्थ जेपरि आमे आमे चाहू এয়া ঠিক বিন্দু যে আমি অসীম অনেক সমাধানৰ আলোচনাৰে প্ৰৱেশ কৰি ভেৰিয়েবল তে আমি কৰি পাৰিবা আমি চাহুবা যে কোনিছ বাছন্তু আমি বৰ্তমান তাহ কৰিব পিভ্ট সংখ্যা কম অজ্ঞাত সংখ্যা সৈতে ইকুৱা কাৰণ সঠাই দূইটি পিভটাৰে তিনিটি অজ্ঞাত মাগা ভেৰিয়েবল সংখ্যা সঠিকভাৱে বাম হ'ব কাৰণ এঠাৰে কবজা হৈছিল আম পাখেৰে পিভ্ট অঁ একশ দুইটিৰ এক পিভ্ট অতি কিন্তু একশ তিনি টি পিভট নাই তে ফ্ৰী ভেৰিয়েবল তেমু মাগড়া ভেৰিয়েবল সংখ্যা এন মাইনছাৰ হ'ব এন হেৰি থকাস্তম্ভ সংখ্যা এই মুখ্য মাট্ৰিকৰে এঠাই কিমা অজ্ঞাত সংখ্যা এাইনছ এই আৰ যা পিভট সংখ্যা অটে যা আমি পিভট সংখ্যাওঁ তেণু বর্তমান আমার যা অমর সিষ্টম অ যা এই ফর্মে হ্রাস হয়েছি। এবং যেশ তিনিটি আমি ফ্রি ভেয়েবল ভাবে চিহ্নিত করছু। এবং তাপরে আমি এই একশ তিনিটি বাছিপার কিছু আলফা আলোফা হচ্ছে এক বাস্তব সংখ্যা এবং তাপরে থাকশ তিন থীকরণ নম্বর দুইর আমি একশ পাইবু কারণ এগুড় বর্তমান নির্ভরশীল ভেরিয়েবল তেম এক মাইনস গোটিয়ে এবং প্লস গোটি তে বস ପ୍ଲସ ଆଲଫା ମାଇନସ୍ ଏବଂ ପ୍ଲସ ଏହି ଆଲଫା ତେଣୁ ମାଇନସ୍ ଏକ ପ୍ଲସ ଲଥା ତାହା ହେଉଛି ଆମର ପୁଣି ଏକଶ ଦୁଇଟି ଏବଂ ଏହି ସମୀକରଣ ନମ୍ବର ଏକ ପାଞ୍ଚରୁ ଆମର ପୁଣି ଗୋଟିଏ ଅଛି ମାଇନସ ଦୁଇଟି ଆଲଫା ତେଣୁ ଯାହାକୁ ଆମେ ଏହି ଫର୍ମରେ ଲେଖିପାରିବା ଏକ ଗୋଟିଏ ଏକ ଶହ ଦୁଇଟି ପ୍ରତ୍ୟେକ ତିନିଟି ଉପାଦାନରୁ ଏକଶ ତିନିଟି ସ୍ଥିର ତେଣୁ ଏକଶ ଗୋଟିଏ ପାଞ୍ଚଟି କନ୍ଷ୍ଟାଣ୍ଟ ଅଛି ଏବଂ ଏହି ଆଲୋଫା ସହିତ ଏହି ମାଇନସ୍ ଦୁଇଟି ଏଠାରେ ଆମର ମାଇନସ୍ ଏକ ଅଛି ଏବଂ ତା'ପରେ ଆଲୋଫା ସହିତ ଆମର ଗୋଟିଏ ଅଛି ଏବଂ ସେଠାରେ ଏକ୍ସ ତିନିଟି ସମୀକରଣରୁ ଆମର ଏକ ନଞ୍ଜିରୋ ଭାବେ କନଷ୍ଟାଣ୍ଟ ଅଛି ଏବଂ ଏହି ଏକ ସହିତ ଏହି ଆଲଫା ତେଣୁ ଏହା ହେଉଛି ଏକ୍ସର ଏହି ସଲ୍ୟୁସନ୍ ଶୂନ୍ୟ ସହିତ ଏକାଲ୍ ଏବଂ ଏହା ହେଉଛି ନଲ୍ସ୍ପେସ୍ ଯାହାକୁ ଆମେ ନଲ୍ସ୍ପେସ୍ ବୋଲି କହିବୁ ଏବଂ ଏହା ଉପରେ ଅଧିକ ଆଲୋଚନା ଆମକୁ ଟିକିଏ ପରେ ହେବ কিন্তু এই এক্সর সল্যুস শূন্য সহিত ইকালে এবং এঠারে এক নির্দিষ্ট স্ট্রকচর মেথরে এই সল্যুশন ଲେଖିବା ପରେ ଦେଖିବା ଏହାର ଦୁଇଟି ଉପାଦାନ ଅଛି ଯାହାର ଗୋଟିଏ ଆଲୋଫା ବିନା ଏବଂ ଅନ୍ୟଟି ଆଲୋଫା ସହିତ ଏବଂ ଏଠାରେ ଥିବା ଏକ କରିବା ପାଇଁ ଏହା ପ୍ରକୃତରେ ଏକ ଶହ ଶୂନ୍ୟ ସନ୍ତୁଷ୍ଟ କରିବ ଏବଂ ଯଦି ଏହା ଏକ ଆଲୋଫା ସମୟ ସନ୍ତୁଷ୍ଟ କରେ ସଦ୍ୟ ଏକ ଶୂନ୍ୟ ସହିତ ସମାନକୁ ସନ୍ତୁଷ୍ଟ କରେ କାରଣ ପ୍ରତ୍ୟେକ ଆଲୋଫା କେବଳ ଏକ କନଷ୍ଟାଣ୍ଟ ଅଟେ ଏବଂ ଯଦି ଏକ୍ସ ସନ୍ତୁଷ୍ଟ କରେ ତେବେ ଏହି ଏକ ଶୂନ୍ୟ ସହିତ ସମାନ ତେବେ ଆଲୋଫା ଏଥରେ ଏକ ମଧ୍ୟ ସନ୍ତୁଷ୍ଟ ହେବ ଏକ ଏକ ଶହ ଶୂନ୍ୟ ସହିତ ସମାନ ଏବଂ ହିଁ ଏକ ସମାଧାନ ଶୂନ ସହିତ ସମାନ କାରଣ ପ୍ରତ୍ୟେକ ଆଲଫା ଆଲଫା ପାଇଁ ଏଠାରେ ଅନେକ ସମାଧାନ ଅଛି ଯାହାକୁ ଆପଣ ଗୋଟିଏ ନିଅନ୍ତି ଆପଣ ଗୋଟିଏ ନିଅନ୍ତି ଆପଣ ଗୋଟିଏ ପଏଣ୍ଟ ପାଞ୍ଚ ନିଅନ୍ତୁ ଏ ଯାହା କିଛି ତାହା ହେଉଛି ଏକ ଶୂନ୍ୟ ସହିତ ଇକ୍ୱାଲ୍ର ସଲ୍ୟୁସନ୍ ଏବଂ ଏହାପରେ ଆମେ ଏହାକୁ ଆସିବୁ ଯାହାକୁ ଏକର ନଲ୍ ସ୍ପେସ୍ କୁହାଯାଏ ତେଣୁ ନଲ୍ ସ୍ପେସ୍ କିଛି ହେବ ନାହିଁ କିନ୍ତୁ ଏହି ଆକ୍ସର ସମସ୍ତ ସମାଧାନ ଏକତ୍ର ଶୂନ୍ୟ ସହିତ ସମାନ ହେବ ଏଠାରେ ନଲ୍ ସ୍ପେସ୍ କୁହାଯିବ ଏଠାରେ ଆଲଫା ବିନା ଏହି କନଷ୍ଟାଣ୍ଟ ଅଂଶ ଏହା ପ୍ରଦତ୍ତ ସିଷ୍ଟମ୍ ଆତର ଏକ ପର୍ଟିକୁଲାର ସଲ୍ୟୁସନ୍ ଶୂନ୍ୟ ସହିତ ଇକାଲ ଦୁଃଖିତ ଏକଶ ବି ସହିତ ସମାନ ତେଣୁଇ ପାଞ୍ଚ ମାଇନସ୍ ଏକ ଶୂନ ଆମର ସମୀକରଣକୁ ସନ୍ତୁଷ୍ଟ କରିବ ଏବଂ ଏହି ମାଇନସ୍ ଗୋଟିଏକୁ କିମ୍ବା ଯେକୌଣସି ସଂଖ୍ୟା ଦ୍ୱାରା ଗୁଣିତ ହେଲେ ଏହା କୁରାକୁ ସନ୍ତୁଷ୍ଟ କରିବ ଶୂନ୍ୟ ଇକାଲ୍ ଯେ ହୋମୋଜିନିୟସ୍ ସିଷ୍ଟମ୍ ଅଫିକେସନ୍ସମ ପ୍ରଦତ୍ତ ସିଷ୍ଟମ ସହିତ ସଂଶ୍ଳିଷ୍ଟ ଅଟେ ତେଣୁ ଏକମାତ୍ର ଅର୍ଥରାଇଟ୍ ହ୍ୟାଣ୍ଡସାଇଡ଼କୁ ଆମେ ଶୂନ୍ୟରେ ସେଟ୍ କରିଛୁ ତେଣୁ ଏହା ଏକ ଅତିପର୍ଟିକୁଲାର ସଲ୍ୟୁସନ୍ ଷ୍ଟ୍ରକ୍ଚର ଯାହା ବିଷୟରେ ଆମେ ଅଧିକ ପରେ କଥାବାର୍ତ୍ତା କରୁଛୁ ସର୍ବଦା ଆମର ଏକ ରହିବ ଯେ ଆମର ଏକ୍ସର ଏହା ଆମେ ଏକ୍ସ ବି ଲେଖିପାରିବା ପ୍ରଦତ୍ତ ସିଷ୍ଟମର ଏକ ନିର୍ଦ୍ଦିଷ୍ଟ ସମାଧାନ ଏବଂ ଏହା ଅଟେ যেেবলৈ আমি হোমোজিনি চিষ্টমৰ চল্যুচনক সেট কৰো ৰট হ্যাইডৰে শূন্য যায় জেজৰে যাঞ্চ কৰি পাৰিব যে এই দুইটি মাইনছ দুইটি গোটেই প্ৰকৃততে সন্তুষ্ট হোমোজিনি যা অৰ্থ ৰাইট হাইড জেড শূন্য তেণু এই মাইনছ থাকে মাইন গোটি থাকে এতিয়া শূন্য সৈতে ইকুৱা হেলেষ্ট সন্তুষ্ট হ'ব এই তিনিটি সমীকৰণ এই অংশ এব ଯେକୌଣସି ସଂଖ୍ୟା ମଧ୍ୟ ଆମେ ଏହାକୁ ବୃଦ୍ଧି କରିପାରିବା ଏହା ପ୍ରଭାବିତ କରିବ ନାହିଁ କାରଣ ରାଇଟ୍ ହ୍ୟାଣ୍ଡ ସାଇଡ଼ ଶୂନ୍ୟ ତେଣୁ ଏହି ଅଂଶଟି ଠିକ୍ ଅଟେ ଏକ୍ଥର ସଲ୍ୟୁସନ୍ ଏହି ସଂଶ୍ଳିଷ୍ଟ ସହିତ ଶୂନ୍ୟ ସହିତ ସମାନ ବି ସମୀକରଣ ସହିତ ତେଣୁ ଏହି ଅଂଶଟି ଏକ୍ସଟି ସହିତ ସଂଶ୍ଳିଷ୍ଟ ଅଟେ ଏବଂ ଏହା ଏକ ନିର୍ଦ୍ଦିଷ୍ଟ ସମାଧାନ ଯାହା ପର୍ଟିକୁଲାର ସଲ୍ୟୁସନ୍ କରେ ଏହି ଏକ୍ସ ବି ସମୀକରଣ ସହିତ ଏକାଲ ତେଣୁ ଏହା ଉପରେ ଅଧିକ ଆମେ ଆମର ପରବର୍ତ୍ତୀ ଲେକ୍ଚରରେ କଣ୍ଟିନ୍ୟୁ ରଖିବୁ ତେଣୁ ଏହି ବିଲୋପ ଟେକ୍ନିକ୍ ପାଇଁ ଆମେ ଏକ ମୌଳିକ ପରିଚୟ ଦେଖିଛୁ ଏବଂ ବିଶେଷ ଭାବରେ ଏହି ଏସ୍ଏଲନ୍ ଫର୍ମ ଯାହାକୁ ଅତି କମରେ ଏହି ତିନିଟି ଦ୍ୱାରା ତିନୋଟି ସିଷ୍ଟମ୍ ପାଇଁ ଦେଖିଛୁ ଏବଂ ଏହି ଏସ୍ଏଲ୍ ଫର୍ମ ଉପରେ ଆଧାର କରି ଆମେ ସଲ୍ୟୁସନ୍ ବିଷୟରେ ଆଲୋଚନା କରିପାରିବା ଯାହା ସମାଧାନର କନସିଷ୍ଟେନ୍ସି ବିଷୟରେ କହିପାରିବା କିମ୍ବା ସମାଧାନର ଅସଙ୍ଗତି ତେଣୁ ଅନନ୍ୟ ସମାଧାନର ଏହି ସମସ୍ତ ମାମଲା ଡୁନି ଖାବରେ ଅନେକ ସଲ୍ୟୁସନ୍ ଏହି ଏସ୍ଏଲ୍ଏମ୍ ଫର୍ମ ସାହାଯ୍ୟରେ ଆଲୋଚନା କରାଯାଇପାରେ ତେଣୁ ଏହିଗୁଡ଼ିକ ହେଉଛି ଲେକ୍ଚର ପ୍ରସ୍ତୁତି ପାଇଁ ବ୍ୟବହୃତ ରେଫରେନ୍ସ ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ